ନମସ୍କାର, ଜୟ ଜଗନ୍ନାଥ। ଆପଣ ଭିଡ଼ିଓ ଦେଖିକି ବୁଝିସାରିବେଣି ଯେ ମୁଁ କେଉଁ ଜାଗାରେ ଭିଡ଼ିଓ କରିଛି ଆଜି। ଆଜ୍ଞା ହଁ, ଇଏ ହେଉଛନ୍ତି ଆମର ଜାରକାରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି। କାରଣ ପାଖାପାଖି ଧନୁ ସଂକ୍ରାନ୍ତି ଦିନଠାରୁ ଲକ୍ଷ୍ମୀ ନାରାୟଣ ପୂଜା ପାଇଲେଣି। ଜାରକାରେ ପ୍ରତିବର୍ଷ ହୁଅନ୍ତି। ତ ପ୍ରତିବର୍ଷ 25 ତାରିଖରୁ, ଡିସେମ୍ବର 25ରୁ ଆମର ଧର୍ମଶାଳା ମହୋତ୍ସବ ଆରମ୍ଭ ହୁଏ। ତ ଆଜି ବି ଆରମ୍ଭ ହେଇଛି। ଯେହେତୁ ଆଜି 25 ତାରିଖ ଥିଲା ଆଉ ମୁଁ ଟିକେ ଜାରକା ଯାଇଥିଲି, ତ ଏ ମୋତେ କହିଲେ କି ଟିକେ ମହୋତ୍ସବ ପଡ଼ିଆ, ସେଇ ରାସ୍ତାରେ ପଡ଼େ। ତ ମହୋତ୍ସବ ପଡ଼ିଆ ଆଡ଼େ ମୁଁ ଯାଇଥିଲୁ। ଗେଟ୍ଟା, ମହୋତ୍ସବର ଗେଟ୍ଟା ଏଥର ଗୋଟେ ଅଲଗା ହେଇଛି, ୟୁନିକ୍ ହେଇଛି। ପ୍ରତିବର୍ଷ ଗୋଟେ ଅଲଗା ହୁଏ, ଏ ବର୍ଷ ଗୋଟେ ନୂଆ ହେଇଛି ଡିଜାଇନରେ। ଆଉ ତା ଭିତରକୁ ଯେତେବେଳେ ଏଣ୍ଟ୍ରି କଲୁ, ଷ୍ଟେଜ୍ଟା ବି କମ୍ପ୍ଲିଟ୍ ହେଇସାରିନି। ଆଜି ପ୍ରୋଗ୍ରାମ୍ ଅଛି ରାତିକି। ଆଜି ଇନାଗ୍ରେସନ୍ ବି ଅଛି, ଆଜି ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି, କିନ୍ତୁ ଷ୍ଟେଜ୍ ସରିନି କାମ। ଆମେ ପାଖାପାଖି 8:30 ଖଣ୍ଡେ, ସକାଳ 8:30 ଟାଇମ୍ରେ ସେଇଠି ଥିଲୁ ଉପସ୍ଥିତ। ସେତେବେଳକୁ ଲୋକମାନେ କାମ କଲେଣି। କାମ ବହୁତ ଯୁଦ୍ଧକାଳୀନ ଭିତରେ ହେଉଛି। ପେଣ୍ଡାଲଟି ଏଥର ଏତେ ସୁନ୍ଦର ହେଇଛି, ପାଖାପାଖି ବୋଧେ ଏମିତି ପେଣ୍ଡାଲ ଆଜି ପର୍ଯ୍ୟନ୍ତ ହେଇନଥିଲା ମହୋତ୍ସବରେ। ଆଜି ହେଇଛି, ବହୁତ ସୁନ୍ଦର ହେଇଛି ଏଥରକ। ଆଉ ଏଇ ଯେଉଁ ସାଇଡ଼୍ ଷ୍ଟଲ୍ ଗୁଡ଼ା ହେଇଛି, ସେଗୁଡ଼ା ବି ସବୁ ଚେଞ୍ଜେସ୍ ହେଇଛି। ଏମିତି ଷ୍ଟଲ୍ ବି ହୁଏନି। ଏ ଯେଉଁ ଷ୍ଟଲ୍ ଗୁଡ଼ାକ ଦେଖୁଛନ୍ତି, ନୂଆ ୟୁନିକ୍ ଷ୍ଟାଇଲ୍ରେ ହେଇଛି। ଷ୍ଟଲ୍ ଗୁଡ଼ାକ ଖୋଲିନି, କିନ୍ତୁ ଯେଉଁଠି ଆପଣ ଦେଖନ୍ତୁ ପାଲ ବନ୍ଧା ହେଇଯାଇଛି, ସେ ଜାଗାରେ ସାମାନ ଭରିଗଲାଣି। ଯେଉଁଟା ଖାଲି ଅଛି, ସେଠି ସାମାନ ଭରିନି। ତ ଆମେ ଥିବା ଅବସ୍ଥାରେ ବି କିଛି ସାମାନ ଆସୁଛି, ଅଲୋଡ଼ ହେଉଛି, ସାମାନ ରଖାଯାଉଛି। ତ ଏଇ ଯେଉଁ ଜାଗା ଗୁଡ଼ା କଭର୍ ହେଇଛି, ଏଥିରେ ସବୁ ସାମାନ ଭରିଗଲାଣି। ବୁଲିକି ଦେଖିଛୁ। ଆଜି ସନ୍ଧ୍ୟା ସୁଦ୍ଧା ଓପନିଂ ହେଇଯିବ। ତ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଏଠି ଚାଲିବ ମହୋତ୍ସବ ଆଉ ଜାରକା ବଜାର ହେଇଯିବ ଉତ୍ସବ ମୁଖର। ଚାଲନ୍ତୁ, ଆମେ ତ ଆଜି ଆସିଛୁ, କିଛି ହେଇନି, କିନ୍ତୁ ପୁଣି ଦିନେ ଆସିବୁ ବୁଲିବା ପାଇଁ, ମେଳା ମହୋତ୍ସବ ବୁଲିବା ପାଇଁ। ଭିଡ଼ିଓଟି ପୁରା ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବି ଭୁଲିବେନି ଆଜ୍ଞା। ରହିଲି, ଜୟ ଜଗନ୍ନାଥ।